क्या तो बोला रस्तारिया हला नो हां ଆମେ ଫଟ ରେ ଆଣିଥିଲେ ହାରି ସବୁ ପେଜର ଉପର ଫେଜଟା ଉଠେଇକି ଆଣିଛି ଆଉ ଉପର ଯୋଉ କୋଶ୍ଚିନ୍ ଆସିନା ଆଣିଦେଲେ ହେଇଥାନ୍ତା ହଁ ଉପରଟା ଉଠେଇକି ଆଣିଛି ଆଉ ସେ ଇଏଟା ଯୋଉ ଆମର ଠିକ ଭୁଲ ଯୋଉରା ଚାଲିଛି ହଁ ଆମର ଯୋଉ ନକ୍ସାଟା ନକ୍ସା ହଁ ସେଇଟା ଉଠେଇକି ଆଣିଛି ସେ ତ କହିଦେବ ତମେ କହୁଛି ଯୋଉ ଓଡ଼ିଆରେ ଯେମିତି ଆମର ହେଉଛି ସାନ୍ତାଳରେ ମାରାଙ୍ଗପୁର ଆମ ଦରକାର ଜୟ ଜଗନ୍ନାଥ ସେଇ ଟାଇପ୍ରେ ଆଉ ଘଣ୍ଟା ବାପରା ଆମେ ଭାବିଲୁ ଖାଇକି ଆସୁଛ ବୋଧେ ତମେ तो फाइनली जो दाका जम करते और दूसरे चला करना 2टा होना टाइम अदो संगे संग ना को 2 लाख को मेने माल कम धारा सारेज करना तीन चला करना तबो माल चाबा को खान 3टा उतर चला को और माल बाय चाबा करना से ओनाते लगन धारा चला करना